ରାଜ୍ୟ ରାଜନୀତିକୁ ଥରେଇ ଦେଇ ଆସିଲା ସାଧାରଣ ନିର୍ବାଚନର ପ୍ରଥମ ବିଜୟ। ବିଜେଡିକୁ ହରେଇ ବିଜେପି ପିନ୍ଧିଲା ବିଜୟ ମୁକୁଟ। ଔପଚାରିକ ଭାବରେ ଘୋଷଣା ହୋଇଛି ଏହି ବିଜୟ। ବିଜେଡି ପ୍ରାର୍ଥୀ ତଥା ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳୀ ଦାସଙ୍କୁ ହରାଇ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବାଜି ମାରି ନେଇଛନ୍ତି। ତେବେ ଟଙ୍କଧର 1322 ଭୋଟରେ ଦୀପାଳୀଙ୍କ ଠାରୁ ଆଗରେ ରହି ବିଜୟ ହାସଲ କରିଥିବା ସୂଚନା ମିଳିଛି। ତେବେ ବିଜେଡି ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ବିଜୟ ପତାକା ଉଡ଼େଇଛି ଭାରତୀୟ ଜନତା ପାର୍ଟି। ଠିକ୍ ସେହିପରି ଆଉ ଏକ ମହାବିଜୟ ପାଳୁଛି ବ୍ରଜରାଜନଗର। ଏହି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ହରେଇ 26582 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତେବେ ଏହି ବିଜୟ ବିଜେପି ମାହୋଲରେ ଖୁସି ବିଛେଇ ଦେଇଥିବା ବେଳେ ବିଜେଡି ସମର୍ଥକଙ୍କ ଭିତରେ ବିଷାଦ ଛାଇ ଦେଇଛି। ତେବେ ଟଙ୍କଧର ତ୍ରିପାଠୀ ଓ ଦୀପାଳୀ ଦାସଙ୍କ ଭିତରେ ହୋଇଥିଲା ଜୋରଦାର ଟକ୍କର। ମାତ୍ର ଶେଷ ପର୍ଯ୍ୟାୟରେ ବଦଳିଗଲା ଭାଗ୍ୟ, ଆଉ ବାଜି ମାରିନେଲେ ବିଜେପି ପ୍ରାର୍ଥୀ ଟଙ୍କଧର। ପୂର୍ବ ବାଇ ଇଲେକ୍ସନରେ ଦୀପାଳୀ ବହୁ ଭୋଟରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରେଇ ଦେଇଥିବା ବେଳେ ଏଥର ଭାଗ୍ୟ ତାଙ୍କୁ ସାଥ ଦେଲାନି ବୋଲି ଚର୍ଚ୍ଚା ଜୋର ଧରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।